ନମସ୍କାର ବନ୍ଧୁଗଣ, ମହାବୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆଳୁର ଔଷଧୀୟ ଗୁଣ ବିଷୟରେ। ହୃଦରୋଗୀମାନେ ନିୟମିତ ଆଳୁ ପୋଡ଼ା ଖାଇଲେ ଉପଶମ ମିଳିଥାଏ। ଆଳୁ ଖାଇବା ଦ୍ୱାରା ଗଣ୍ଠିବାତ, ଶିରା ପ୍ରଶିରା ରୋଗ ହୁଏ ନାହିଁ। କଞ୍ଚା ଆଳୁ ଛେଚି ରସ ବାହାର କରି ପାନ କଲେ ଅନ୍ତ୍ରନଳୀ ଘା ଭଲ ହୁଏ, କୋଷ୍ଠକାଠିନ୍ୟ ଦୂର ହୁଏ। ଦେହ ହାତରେ ନିଆଁ, ଗରମ ପାଣି, ପେଜ କିମ୍ବା ତେଲ ପଡ଼ି ପୋଡ଼ିଗଲେ ସାଙ୍ଗେ ସାଙ୍ଗେ କଞ୍ଚା ଆଳୁକୁ ବାଟି ତା ଉପରେ ଲେପ ଦେଲେ ଯନ୍ତ୍ରଣା କମିଯାଏ ଓ ଫୋଟକା ହୁଏ ନାହିଁ। ମୁହଁରେ କଳା ଦାଗ ହୋଇଥିଲେ ଓ ଆଖି ତଳ କଳା ପଡ଼ିଥିଲେ ଆଳୁକୁ ବାଟି ଏହାର ରସ ଲଗାଇଲେ କଳା ଦାଗ ଓ ଆଖି ତଳ କଳା ପଡ଼ିବା ଆସ୍ତେ ଆସ୍ତେ କମିଯାଏ। କଞ୍ଚା ଆଳୁକୁ ବାଟି ଆଣ୍ଠୁଗଣ୍ଠି ବାତ ଏବଂ ଶିରା ପ୍ରଶିରାର ଘୋଳାବିନ୍ଧାରେ ଲେପ ଦେଲେ ତାହା ଶୀଘ୍ର ଉପଶମ ମିଳିଥାଏ। ଏ ତ ଥିଲା ଆଳୁର ଔଷଧୀୟ ଗୁଣ। ତେଣୁ ଚାଲନ୍ତୁ ଜାଣିବା ଆଳୁ ଖାଇବା ଦ୍ୱାରା କ'ଣ ଉପକାର ମିଳିଥାଏ। ଏଥିରେ ଖାଦ୍ୟ ପ୍ରାଣ ଓ ଖାଦ୍ୟସାର ଭରି ରହିଛି। ଏହା ମଧୁର ରସଯୁକ୍ତ, ମଳମୂତ୍ର ନିଶାରକ, ରକ୍ତପିତ୍ତ ନାଶକ, ବଳକାରକ ଓ କାମ ଶକ୍ତି ବୃଦ୍ଧିକାରକ। ଏଥିରେ ପ୍ରଚୁର ପରିମାଣର ପୁଷ୍ଟିସାର, କ୍ୟାଲସିୟମ, ଲୌହ, ଭିଟାମିନ୍ ସି, ନିଆସିନ୍ ଓ କ୍ୟାଲୋରୀ ଥାଏ। ଏ ଥିଲା ଆଳୁ ବିଷୟରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏମିତି ସବୁ ପନିପରିବା ବିଷୟରେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଆଉ ଭିଡ଼ିଓକୁ ନିଶ୍ଚୟ ଗୋଟିଏ ଲାଇକ୍ ଓ କମେଣ୍ଟ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।